মক্কা ওখানে মানে হাদিসের জায়গাটা যাই বলে মনে করা হতো। এখন অনেক দেখছি কেমন কেমন অনেক সেগুলো ভুল ছুটে খেমে থাকবে আসতে বেড়াটা দিয়ে করান্তি আমরা যেখানে সময় হয় রক্ষছি যাই যখন ଚକି ନବୁ ବା ଷ୍ଟାର୍ଟ କରିକି ଦେଇଛ କ୍ୟାମେରା ମ୍ୟାନ୍ ହେଇଯାଇଛି କଣ କଣ ହଉଛି ରଖିତ ତମ ପୁଅ ମାନଙ୍କ ଘରକୁ କହିବ ଗୋଟିଏ ତମେ ମାନେ ଆଉ
ଅନ୍ନନ ଭାଉଜ ପଳେଇଲେ ଭାଉଜ ଜୋରରେ ପକଉଛନ୍ତି ଆଉ କେତେବେଳେ କିଲୋ ମାନେ ଏଇଆକୁ ବଟା ହେଇକି ହବ ନା ଭିଡିଓ ଦେଖିଦବ କିଛି ଭୁଲ ନାହିଁ ତୁମେ ମିଠା ଦିଟା ଯୋଉ ପିଠା ଦିଟା ଛୋଟ ପଲିଥିନ ଦେବ
ছড়া ছড়া
ଚୁଲି ମୁହଁ ଯୁଆଡେ ସେଇଆଡେ ହବ ତ ନାଇଁ ସେଇଥିରେ ପାଣି ହବ ତମେ ତ ହାତ ଧରା ଧରି ବସେଇ ଦିଅ କୁଟି ପାରିବ ଯଦି କୁଟିଆ ଲୋକ ତ ରେଡି ଅଛନ୍ତି ହଁ ମୋ ଝୁନା ବାଜ ରେଡି କୁଟିଆକୁ ତମେ ବସା ଝୁନା ହଜାର।